ବିଗତ 24 ବର୍ଷର ଶାସନ ଭିତରେ ବିଜେଡି ଯାହା କରିପାରିନଥିଲା, 100 ଦିନର ଶାସନ ଭିତରେ ବିଜେପି କରି ଦେଖାଇଛି। ବିଜେଡି କେବଳ ମୁଙ୍ଗେରୀ ଲାଲ କେ ହସିନ ସପନେ ଦେଖୁଛି। ଏଭଳି ଢଙ୍ଗରେ ନିଶାନା କରି ବିଜେଡିକୁ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେ କହିଛନ୍ତି, ଓଡ଼ିଶାରେ 5 ବର୍ଷ ନୁହେଁ, ଅନେକ ବର୍ଷ ଧରି କାର୍ଯ୍ୟ କରିବ ବିଜେପି ସରକାର। ବିଜେଡି ଖତମ ହୋଇସାରିଛି। ଦଳର ଆଉ ଦମ୍ ନାହିଁ। ଦଳ ଯେପରି ନ ଭାଙ୍ଗିବ, ନେତା ଓ କର୍ମୀମାନେ ଅନ୍ୟ ଦଳକୁ ଯେଭଳି ନ ଯିବେ, ସେଥିପାଇଁ ମିଛ ପ୍ରଚାର କରୁଥିବା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ରତ୍ନଭଣ୍ଡାର ଚାବି ହଜାଇଥିଲା ପୂର୍ବତନ ସରକାର। ସେହି ଚାବି ମିଳିଲା। ଚାରିଦ୍ୱାର ଖୋଲିଲା ବିଜେପି। ଏହା ବ୍ୟତୀତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦମ୍ ଦେଖାଇବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ତେବେ ବିଜେପି ପ୍ରଭାରୀଙ୍କର ଏଭଳି ମନ୍ତବ୍ୟ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।